ରୋଷେଇ ହେବାକୁ ଆଜି ରୁଟିରେ ଖାଇବା ପାଇଁ ଗୋଟେ ସ୍ପେଶାଲ ତରକାରୀ ରାନ୍ଧିବାକୁ ଯାଉଛି। ସେଇଟା ହେଉଛି ରାଜମା ତଡ଼କା। ଆଜି ରାଜମା ତଡ଼କା ବନେଇବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ ଆଣ୍ଡ ଶିଖିବେ। ଦେଖେଇବାକୁ ଚାଲନ୍ତୁ ଦେଖିବା ତଡ଼କା କିପରି ତିଆରି ହୁଏ। ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ପାଣି ଦେବେ, ରାଜମାକୁ ସେଇଥିରେ ପକେଇ ଦେଇକି ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ସିଝେଇ ଆଣିବେ। କଢ଼ାର ଗରମ ହେଲା ପରେ ତେଲ ପକାଇଲେ, ଶୁଖିଲା ଲଙ୍କା ଜିରା ଫୁଟେଇଦେଲେ, ଶୁଖିଲା ଲଙ୍କା ଜିରା, ତାପରେ ପିଆଜ ସେଥିରେ ପକାଇବେ। ପିଆଜ ଭାଜିବେ ନାଡ଼ିବେ, ପିଆଜକୁ ଲାଡ଼ିବେ। ପିଆଜକୁ ଲାଡ଼ିଲା ପରେ କଞ୍ଚା ଲଙ୍କା ପକାଇଦେବେ, ତାକୁ ଲାଡ଼ିବେ। କଞ୍ଚା ଲଙ୍କା ପକାଇକି ଲାଡ଼ିଲା ପରେ କଞ୍ଚା ଲଙ୍କା ପକାଇକି ଲାଡ଼ିବେ, କିଛି ସମୟ ଲାଡ଼ିବେ। ତାପରେ ରସୁଣ ଅଦାକୁ କୁଚି ପକାଇବେ। ଟମାଟୋ ପକାଇଦେବେ। ତାପରେ ତାକୁ ଲାଡ଼ିବେ। ଲାଡ଼ି ସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସେଥିରେ ପକାଇଦେବେ। ତାପରେ ଚୁନ ହେଇଥିବା ଧନିଆ ପତ୍ରକୁ ସେଥିରେ ପକାଇ ଘାଣ୍ଟି ଦେବେ। ତାପରେ ସେଟା ଭାଜି ହେଇସାରିଲା ପରେ ଆଗରୁ ସିଝେଇ ରଖିଥିବା ତଡ଼କାକୁ ସେଥିରେ ଢାଳି ଦେବେ। ଢାଳି ଦେଇ ସାରି ଭଲକି ଘାଣ୍ଟି ଦେବେ। ଘାଣ୍ଟି ଦେଇ ସାରିଲା ପରେ ଫୁଟିବାକୁ ଛାଡ଼ିଦେଲେ। କିଛି ସମୟ ଫୁଟି ସାରିଲା ପରେ